କୁଣ୍ଡଳୀରେ ଚନ୍ଦ୍ରଗ୍ରହଙ୍କର ଖରାପ ସ୍ଥିତିରେ ଥିଲେ ଭୋଗିବାକୁ ପଡ଼େ ଏହିସବୁ ଭୟଙ୍କର କଷ୍ଟ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଚନ୍ଦ୍ରମା ଆଉ ସୂର୍ଯ୍ୟ ଆମେ ନିଜ ଆଖିରେ ଦେଖୁଥିବା ଦୁଇଟି ପ୍ରତ୍ୟକ୍ଷ ଦେବତା, ଏମାନଙ୍କର ବର୍ଚ୍ଚସ୍ୱ କୁଣ୍ଡଳୀରେ ମଧ୍ୟ ରହିଛି। ଚନ୍ଦ୍ର ଯାହାଙ୍କୁ ସୋମ କୁହାଯାଏ, ସୋମ ମନର କାରକ, ମସ୍ତିଷ୍କର କାରକ, ଭାବନାର କାରକ, କଳ୍ପନାର କାରକ, ମାତୃକାରକ। ଚନ୍ଦ୍ର ଯଦି କୁଣ୍ଡଳୀରେ ଉଚ୍ଚରେ ଥାଆନ୍ତି ବ୍ୟକ୍ତିକୁ ମାନସିକ ଶାନ୍ତି ପ୍ରଦାନ କରନ୍ତି। ବ୍ୟକ୍ତି ଯୋଗରେ, ଧ୍ୟାନରେ, ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହୁଏ, ମାନସିକ ଶାରୀରିକ ଶାନ୍ତିର ଖୋଜରେ ବାହାରିଯାଏ, ପରିବାର ସୁଖ ପ୍ରାପ୍ତ ହୁଏ, ଚେହେରା ଉପରେ ସୁନ୍ଦରତା ଫୁଟି ଉଠେ, ଚେହେରା ସବୁବେଳେ ମାନସିକ ଶାନ୍ତିରେ ଭରପୁର ହେଲା ଭଳି ଦୃଶ୍ୟମାନ ହୁଏ। ଠିକ୍ ବିପରୀତରେ ଚନ୍ଦ୍ର କୁଣ୍ଡଳୀରେ ଯଦି ଖରାପ ସ୍ଥିତିରେ ଥାଆନ୍ତି, ନିଚରେ ଥାଆନ୍ତି କିମ୍ବା କୌଣସି ପାପ ଗ୍ରହ ଦ୍ୱାରା ପୀଡ଼ିତ ହୁଅନ୍ତି, ତେବେ ବ୍ୟକ୍ତି ସବୁବେଳେ ମାନସିକ ଅଶାନ୍ତିର ଦୁଃଖ ଭୋଗେ, ପରିବାରର ସୁଖ ତାକୁ ବିଷ ଭଳି ଲାଗେ, ମାତୃସ୍ନେହରୁ ବଞ୍ଚିତ ହୁଏ, ସୌନ୍ଦର୍ଯ୍ୟ ହରେଇ ବସେ, କାମରେ ମନ ଲାଗେନି, ବ୍ୟକ୍ତି ଅଳସୁଆ ହୋଇଯାଏ। ପିଲାଟି ବେଳରୁ ସେ ବ୍ୟକ୍ତି ଅନେକ ଦୁଃଖ କଷ୍ଟ ଭୋଗି ବଡ଼ ହୁଏ ଏବଂ ତା'ର ଜୀବନ ସଂଘର୍ଷମୟ ହୋଇଯାଏ। ସବୁଠୁ ବେଶୀ ଭୟଙ୍କର ପରିସ୍ଥିତି ଉପୁଜେ ଯେବେ ଚନ୍ଦ୍ରମା ରାହୁ, କେତୁ କିମ୍ବା ଶନିଙ୍କ ସହ ଦୂତି ହୁଅନ୍ତି, କାରଣ ଚନ୍ଦ୍ରମାଙ୍କର ନିଜସ୍ୱ ପ୍ରଭାବ ନଥାଏ। ତାଙ୍କ ଉପରେ ଯେଉଁ ଗ୍ରହଙ୍କର ଦୃଷ୍ଟି ରହେ, ଚନ୍ଦ୍ରମା ସେହି ଗ୍ରହଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଶୁଭ ଅଶୁଭ ଫଳ ପ୍ରଦାନ କରନ୍ତି। ଚନ୍ଦ୍ରମା ଯଦି ବଳହୀନ ହୋଇଯାଆନ୍ତି, ତେବେ ସେ ନିଜ ମାତାଙ୍କର ଶରୀର ଉପରେ କୁପ୍ରଭାବ ପକାଇଥାନ୍ତି, ଏପରିକି ମାତୃ ବିୟୋଗର ସ୍ଥିତି ମଧ୍ୟ ତିଆରି କରିଦିଅନ୍ତି। ତେବେ ପ୍ରତିକାର କ'ଣ? ଚନ୍ଦ୍ରମାଙ୍କର ନିଜସ୍ୱ ପ୍ରଭାବ ନଥାଏ। ଚନ୍ଦ୍ରମା ଯେଉଁ ଗ୍ରହଙ୍କ ସହ ଯୋଡ଼ି ହୁଅନ୍ତି ତାଙ୍କରି ପ୍ରଭାବରେ ପ୍ରଭାବିତ ହୋଇକରି ଶୁଭ ଅଶୁଭ ଫଳ ପ୍ରଦାନ କରନ୍ତି। ଆଜିର ସମୟରେ ଅଧିକାଂଶ ପିଲାଙ୍କୁ ଆପଣ ଦେଖନ୍ତୁ, ସମସ୍ତେ ଡିପ୍ରେସନ୍, ଆଙ୍ଗଜାଇଟି, ମେଣ୍ଟାଲି ହାରାସମେଣ୍ଟର ସ୍ଥିତି ଦେଇକରି ଗତି କରୁଛନ୍ତି। କାରଣ କ'ଣ? ଯଦି ସେମାନଙ୍କ କୁଣ୍ଡଳୀକୁ ଦେଖାଯାଏ, ତେବେ ନିଶ୍ଚିନ୍ତ ଆପଣ ପାଇବେ ଯେ କେଉଁଠି ନା କେଉଁଠି ଚନ୍ଦ୍ରମା ପୀଡ଼ିତ ହୋଇଥିବେ, ନିଚେରେ ଥିବେ, ନଚେତ ଅଷ୍ଟମ ଭାବରେ ବସିଥିବେ। ଯେବେ ଚନ୍ଦ୍ର ଅଷ୍ଟମ ଘରେ ରୁହନ୍ତି, ସେତେବେଳେ ସେ ଅମାବାସ୍ୟାର ଅନ୍ଧାର ପରି ଜୀବନକୁ ବି ଅନ୍ଧାରମୟ କରିଦିଅନ୍ତି। ତେବେ ଚନ୍ଦ୍ରଙ୍କର ସ୍ଥିତିକୁ ଠିକ୍ କରିବା ପାଇଁ ପ୍ରଥମ ଉପାୟ ହେଉଛି, ରାତିରେ ଅଧିକ ସମୟ ଚେଇଁକି ରହିବା ଆଦୌ ଉଚିତ ନୁହେଁ। ଦ୍ୱିତୀୟ, ଚନ୍ଦ୍ର କିରଣରେ ବେଶୀରୁ ବେଶୀ 15-20 ମିନିଟ୍ ହିଁ ବୁଲିବା ଉଚିତ, ତାଠୁ ଅଧିକ ବୁଲିବା ଉଚିତ ନୁହେଁ। କାରଣ ଆପଣ ରାତିରେ ଯେତେ ଅଧିକ ଭ୍ରମଣ କରିବେ, ଚନ୍ଦ୍ରଙ୍କର ସ୍ଥିତି ସେତେ ଖରାପ ହୋଇକରି ଯିବ। ରାତି 10 ପୂର୍ବରୁ ଶୋଇଯିବା ଉଚିତ। ଯଦି ଆପଣ ରାତି 10 ପୂର୍ବରୁ ଶୋଇଯାଉଛନ୍ତି, ତେବେ ସେଇଟା ସବୁଠୁ ବେଶୀ ଭଲ। ଏହାଦ୍ୱାରା ଚନ୍ଦ୍ରଙ୍କର ସ୍ଥିତି ବେଶ୍ ମଜବୁତ ହୋଇଯାଏ। ଚନ୍ଦ୍ରଙ୍କର ପ୍ରଭାବ କୁଣ୍ଡଳୀରେ ବୃଦ୍ଧି କରିବା ପାଇଁ, ମାନସିକ ଅଶାନ୍ତି ଡିପ୍ରେସନ୍ରୁ ବାହାରିବା ପାଇଁ ପ୍ରତିଦିନ ଓମ୍ ସୋମ ସୋମାୟ ନମଃ ମନ୍ତ୍ର ଦିନକୁ 11 ମାଳା ସ୍ଫଟିକ ମାଳାରେ ଜପ କରିବା ଉଚିତ। ଆଉ ଗୋଟେ କଥା ଧ୍ୟାନ ଦେବେ, ସ୍ଫଟିକ ମାଳା ଅରିଜିନାଲ୍ ହେବା ଦରକାର। ଯଦି ଅରିଜିନାଲ୍ ସ୍ଫଟିକ ମାଳା ଆପଣଙ୍କୁ ପ୍ରାପ୍ତ ନ ହେଉଛି, ତେବେ ମୋତେ ଫୋନ୍ କଲେ ମୁଁ ଆପଣଙ୍କୁ ସ୍ଫଟିକ ମାଳା ଯୋଗାଇଦେବି। ଅମାବାସ୍ୟାକୁ ଛାଡ଼ିକି ପ୍ରତି ସନ୍ଧ୍ୟାରେ ଜଳରେ ଅଳ୍ପ କଞ୍ଚା କ୍ଷୀର ମିଶାଇକରି ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବା ଉଚିତ। ଏହାଦ୍ୱାରା ଚନ୍ଦ୍ରଙ୍କର ସ୍ଥିତି ମଜବୁତ ହୁଏ। ଯଦି ଚନ୍ଦ୍ର କୌଣସି ପାପଗ୍ରହର ପୀଡ଼ାରେ ପୀଡ଼ିତ ହୋଇକରି ଥାଆନ୍ତି, ତେବେ ସେ ମୁକ୍ତ ହୋଇକରି ନିଜର ଶୁଭଫଳ ପ୍ରଦାନ କରନ୍ତି। ପ୍ରତି ସୋମବାର ଶିବ ମନ୍ଦିରରେ କ୍ଷୀର ଢାଳିବା ଉଚିତ। ଏହାଦ୍ୱାରା ଚନ୍ଦ୍ରଙ୍କୁ ଖୁବ୍ ବେଶୀ ବଳ ମିଳେ, ଯଦ୍ୱାରା ସେ ଅନ୍ୟ ଗ୍ରହଙ୍କ କବଳରୁ ମୁକ୍ତ ହୋଇକରି ନିଜସ୍ୱ ଶକ୍ତି ସାମର୍ଥ୍ୟ ଅନୁସାରେ ଶୁଭଫଳ ପ୍ରଦାନ କରନ୍ତି। ଯଦି ପ୍ରତିଦିନ ଓମ୍ ନମଃ ଶିବାୟ ମନ୍ତ୍ର 11 ମାଳ ରୁଦ୍ରାକ୍ଷ ମାଳାରେ ଜପ କରାଯାଏ, ତେବେ ବି ଚନ୍ଦ୍ରଙ୍କର କୁପ୍ରଭାବରୁ ରକ୍ଷା ମିଳେ। ଆଉ ଗୋଟେ କଥା ଧ୍ୟାନ ଦେବେ, ରୁଦ୍ରାକ୍ଷ ସବୁବେଳେ ଅରିଜିନାଲ୍ ବ୍ୟବହାର କରିବା ଉଚିତ। କାରଣ ଜପରେ ଯଦି ଆପଣ ଅରିଜିନାଲ୍ ମାଳା ବ୍ୟବହାର ନ କରନ୍ତି, ତେବେ ସେ ଜପର କିଛି ଲାଭ ନଥାଏ। କାରଣ ଆପଣ ଜପ କରୁଥିବା ସମୟରେ ଯେଉଁ ଆଙ୍ଗୁଠି ଉପରେ ମାଳାକୁ ବୁଲାଉଛନ୍ତି, ସେ ମାଳାରେ ଶକ୍ତି ସଞ୍ଚାରିତ ହୁଏ। ଯଦି ରୁଦ୍ରାକ୍ଷ ହେଉ, ସ୍ଫଟିକ ହେଉ, ମାଳା ଅରିଜିନାଲ୍ ନ ହୋଇକି ଡୁପ୍ଲିକେଟ୍ ହୁଏ, ତେବେ ଡୁପ୍ଲିକେଟ୍ ମାଳାରେ ଶକ୍ତି ସଞ୍ଚାରିତ ହୁଏନି, ଆଉ ଆପଣଙ୍କୁ ଯେଉଁ ଫଳ ମିଳିବା କଥା ଜପର, ସେ ଫଳ ବିଶେଷ ମିଳେନି। କେବଳ ଆପଣ ଉଚ୍ଚାରଣ କରିଥିବା ଯୋଗୁଁ ମନ୍ତ୍ର ଜପର ଫଳ ମିଳେ, କିନ୍ତୁ ସେ ଯେଉଁ ରୁଦ୍ରାକ୍ଷ ମାଳା ହେଉ କିମ୍ବା ସ୍ଫଟିକ ମାଳା ହେଉ, ଯେକୌଣସି ମାଳା ଉପରେ ଯେଉଁ ଶକ୍ତି ସଞ୍ଚାରିତ ହୁଏ, ତାହା ସଞ୍ଚାରିତ ହୋଇପାରେନି, ଆଉ ସେ
ମାଳାକୁ ଧାରଣ କରିବା ମାତ୍ରକେ ଆପଣଙ୍କୁ ବଳହୀନ ଫିଲ୍ ହୁଏ। ଯଦି ମାଳା ଅରିଜିନାଲ ହୁଏ ତେବେ ଆପଣଙ୍କୁ ପଜିଟିଭ ଭାଇବ୍ସ ଆସିବ, ପଜିଟିଭ ଫିଲ୍ ହେବ, ପଜିଟିଭିଟି ଆପଣଙ୍କ ଭିତରେ ବଢ଼ିବ ସେ ମାଳାକୁ ଧାରଣ କରିବା ମାତ୍ରକେ କିମ୍ବା ସେ ମାଳା ଉପରେ ଜପ କରିବା ମାତ୍ରକେ। କିନ୍ତୁ ଯଦି ମାଳା ଡୁପ୍ଲିକେଟ୍ ହୁଏ ତେବେ ମନ୍ତ୍ର ଜପରେ ସାଇଡ୍ ଇଫେକ୍ଟ ଦେଖାଏ। ଏଇଟା ଆପଣଙ୍କୁ ବହୁତ କମ୍ ଲୋକ କୁହନ୍ତି, କିନ୍ତୁ ଯେଉଁ ବଜାରରେ ମିଳୁଛି ପୂଜା ସାମଗ୍ରୀ ଦୋକାନରେ ସେଠୁ କଦାପି କେବେ ବି ମାଳା କିଣିବେ ନାହିଁ, କାରଣ ପୂଜା ସାମଗ୍ରୀ ଦୋକାନରେ ମାଳା ଡୁପ୍ଲିକେଟ୍ ମ୍ୟାକ୍ସିମମ୍ ବିକା ହୁଏ। ଏନିୱେଜ୍ ଚନ୍ଦ୍ରଗ୍ରହଙ୍କୁ ଯଦି ଆପଣଙ୍କୁ ପ୍ରସନ୍ନ କରିବାର ଅଛି ତେବେ ମହାଦେବଙ୍କର ଉପାସନା ହେଉଛି ସବୁଠୁ ବେଶୀ ଶ୍ରେଷ୍ଠକର, କାରଣ ମହାଦେବଙ୍କୁ ଚନ୍ଦ୍ରଶେଖର କୁହାଯାଏ। ଚନ୍ଦ୍ର ସବୁବେଳେ ତାଙ୍କ ମଥା ଉପରେ ବିରାଜମାନ କରନ୍ତି, ଏଣୁ ଯଦି ଆପଣ ମହାଦେବଙ୍କର ଉପାସନା କରନ୍ତି ତେବେ ଚନ୍ଦ୍ର ଯେତେ ଖରାପ ସ୍ଥିତିରେ ଥାଆନ୍ତୁ ସେ ଶୁଭଫଳ ଦେବା ପାଇଁକା ବାଧ୍ୟ ହେବେ। ଆଉ ଯଦି ପାରିବେ ସୋମବାର ଦିନ ବ୍ରତ ଉପବାସ କରିବା ଉଚିତ। ଯଦି ଦାନ ଦେଇପାରିବେ ତେବେ ନିଶ୍ଚିନ୍ତ ରୂପେ ଅରୁଆ ଚାଉଳ, କ୍ଷୀରି, ମୋତି, ଧଳା ରଙ୍ଗର ବସ୍ତ୍ର ଅସହାୟ ବ୍ୟକ୍ତିଙ୍କୁ ଦାନ କରିବା ଉଚିତ। ଏ ସମସ୍ତ କାର୍ଯ୍ୟ କରିବା ଦ୍ୱାରା ଚନ୍ଦ୍ରମାଙ୍କର ଶୁଭଫଳ ନିଶ୍ଚିନ୍ତ ପ୍ରାପ୍ତ ହେବ। ଯଦି ଚନ୍ଦ୍ର ଅତ୍ୟଧିକ ଖରାପ ଅଛନ୍ତି ତେବେ ଚନ୍ଦ୍ରଙ୍କ ମନ୍ତ୍ର ଓମ୍ ସୋମ ସୋମାୟ ନମଃ 44,000 ଥର ଜପ କରିବା ମାତ୍ରେ ତାହା ସିଦ୍ଧ ହୋଇଯାଏ। ଆଉ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ରମା କଦାପି ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଆଉ ଏଇ ଗୋଟେ କଥା ମଧ୍ୟ ଅଛି, ଯେମିତି ତନ୍ତ୍ରୋକ୍ତ ମନ୍ତ୍ରକୁ ପୁରସ୍ଚରଣ କରାଯାଏ ସେହିପରି 44,000 ମନ୍ତ୍ର ଜପ କରିବା ପରେ ପଳାଶ ଗଛର କାଠକୁ ଘିଅରେ ବୁଡ଼େଇକରି ଆହୁତି ଦେବା ଦ୍ୱାରା ଦଶାଂଶ ହବନ ପୂର୍ଣ୍ଣ ହୁଏ। ଅର୍ଥାତ୍ 44,000 ମନ୍ତ୍ର ଜପର ଦଶାଂଶ ହବନ କରିବେ, ସେ ହବନ ଯେଉଁ ବ୍ୟବହାର ହେବ ସେଥିରେ ପଳାଶ କାଠକୁ ବ୍ୟବହାର କରିବେ, କାରଣ ପଳାଶ କାଠକୁ ସୋମ ବୋଲି କୁହାଯାଏ। ଯଦି ହବନ ନ କରିପାରିବେ ତେବେ ତା'ର ଦଶାଂଶ ଭାଗ ଅର୍ଥାତ୍ 44 ମାଳା ଏକ୍ସଟ୍ରା ମନ୍ତ୍ର ଜପ କରିଦେଲେ ତାହା ସମ୍ପୂର୍ଣ୍ଣ ହୋଇଯାଏ। କିନ୍ତୁ ଗୋଟେ କଥା ମନେ ରଖିବେ, ଏହି ମନ୍ତ୍ର ଜପ ଏକ୍ସଟ୍ରା କେବଳ ଗ୍ରହମାନଙ୍କ ପାଇଁ ପ୍ରଯୁଜ୍ୟ ତଥା ଲାଗୁ ହୁଏ, ତାନ୍ତ୍ରିକ ମନ୍ତ୍ର କିମ୍ବା ବୈଦିକ ମନ୍ତ୍ର ଉପାସନା ପାଇଁ ନୁହେଁ। ଯେଉଁମାନେ ନିଜ କୁଣ୍ଡଳୀ ଜାତକ ଦେଖାଇବା ପାଇଁ ଚାହାନ୍ତି ସେମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। କେଉଁ ଗ୍ରହମାନଙ୍କର ସ୍ଥିତି କ'ଣ ଅଛି, କ'ଣ କଲେ ଶୁଭଫଳ ପ୍ରାପ୍ତ ହେବ, କ'ଣ କଲେ ସଫଳତା ଶୀଘ୍ର ମିଳିବ, ଜନ୍ମକୁଣ୍ଡଳୀ ଅନୁସାରେ କେଉଁ ସାଧନା କଲେ ଶୀଘ୍ର ଫଳିତ ହେବ ତଥା ସିଦ୍ଧି ମିଳିବ, ସେସବୁ ବିଷୟରେ ଜାଣିବା ପାଇଁ ନିଜର ଜନ୍ମଜାତକ ମୋତେ ସ୍କ୍ରିନ୍ରେ ଦିଶୁଥିବା ନମ୍ବରରେ ପଠାଇ ପାରିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।